ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ଲିନା ସ୍ୱାଗତ କରୁଛି ମୋର ସିମ୍ପଲ୍ ଲିଭିଂ ବ୍ଲଗ୍କୁ। ଆଜି ହେଉଛି କାଞ୍ଜିଅଁଳା ଅଷ୍ଟମୀ। କାଞ୍ଜିଅଁଳା ଅଷ୍ଟମୀରେ ନା ବିଲରୁ ଧାନ ପ୍ରଥମ ଥର ପାଇଁ ଘରକୁ ଆସେ। ଏମିତି ବାରିପଟେ ଏମିତି ମଳା କରିକିନା ରଖନ୍ତି। ଏଇ ମଳାରେ ନା ପାଣି ଛଡ଼ାଯିବ। ପାଣିରେ ସବୁ ଗଡ଼ିଶା ମାଛ ଛଡ଼ାଯାଏ। ତାପରେ ଯେଉଁ ପିତା ଶୁଖୁଆ ମାଛ ଥାଏ, ସେ ମାଛକୁ ମାନେ ବୋହୁ କରିକି ପୂଜା କରନ୍ତି ଶାଶୁମାନେ। ସେମାନଙ୍କ ପାଇଁ ମଧ୍ୟ ପୋଇରେ ମଧ୍ୟ କଙ୍କଣ ମଧ୍ୟ ତିଆରି ହୁଏ। ଦେଖନ୍ତୁ, ଆମର ଚିତା କରିଦେଇଛନ୍ତି ବୋଉ ଏବଂ ଗଛ ରଖିଦେଇଛନ୍ତି। ଆମ ଟିକି ପୁଅ କେମିତି ମାଛ, ଗଡ଼ିଶା ମାଛ ଧରିକି ଖେଳୁଛି, ବହୁତ ହଇରାଣ କରୁଥିଲା। ଏଇ ଓଷାଟା ନା ପ୍ରାୟତଃ ଦିନରେ କିଛି ମାନେ ଭାତ ଖାଆନ୍ତିନି, କିନ୍ତୁ ଜଳଖିଆ ଖାଆନ୍ତି ଏବଂ ଯାହା ବି ତରକାରୀ ପତ୍ର ରନ୍ଧାଯାଏ ସେସବୁ ପୂଜା କରାଯାଏ। ଯେହେତୁ ଆଜି ମାନେ ଯେଉଁ ଗୁରୁବାର ପଡ଼ିଛି, ସୋ ସେଥିପାଇଁ ସବୁ ଜିନିଷ ସାଧାରେ ତିଆରି ହେଇଛି। କିନ୍ତୁ ନହେଲେ କ'ଣ ହୁଏ ନା ଆଇଁଷରେ ତରକାରୀ ହୁଏ। ଦେଖନ୍ତୁ, କଙ୍କଣ ଆଣିକି ରଖିଲେ ବୋଉ। ତାପରେ ଶୁଖୁଆ, ଯେଉଁ ପିତା ଶୁଖୁଆକୁ ବୋଉ କରିଥାନ୍ତି, ତାକୁ ମଧ୍ୟ ଆଣିଛନ୍ତି। ତାକୁ ଆଣିକି ସେଇ ଗଛ ମୂଳରେ ରଖିକି ପୂଜା କରାଯାଏ। ଏଇ ଓଷାରେ ନା ଆକ୍ଚୁଆଲି ଆଇଁଷ ତରକାରୀ ପୂଜା କରାଯାଏ, କିନ୍ତୁ ଯେହେତୁ ଗୁରୁବାର ପଡ଼ିଛି ଆଜି ହେବନି। ଭାତ ମଧ୍ୟ ପୂଜା କରାଯାଏ। ଯେହେତୁ ଆମେ ଓଷା କରୁଛୁ, ରାତିରେ ତ ଭାତ ଖିଆଯିବନି, ସେଥିପାଇଁ ଆମର ମାନେ ଯାଉ ହେଇଛି, ଡାଲମା ଆଉ ତରକାରୀ ଭଜା ହେଇଛି। ସବୁ ଜିନିଷ ବଢ଼ା ବଢ଼ି କରିସାରିଲା ପରେ ତାପରେ ସବୁ ବନ୍ଦାପନା କରାଯାଏ। ବନ୍ଦାପନା କରିସାରିକିନା ତାପରେ ପାଣି ଛଡ଼େଇକି ଯେଉଁମାନେ ଉପାସ ରହିଥିବେ ସେମାନେ ସବୁ ଖାଆନ୍ତି ମିଶିକିନା। ଏ ଓଷା ନା ପ୍ରତି ଘରେ, ସମସ୍ତଙ୍କ ଘରେ ପାଳନ କରାଯାଏ। ବିଲରୁ ପ୍ରଥମ ଥର କରି ଧାନ ଆସେ। ଫାଷ୍ଟ ବୋଉ ବନ୍ଦାପନା କଲେ, ତାପରେ ମୁଁ କଲି। ସମସ୍ତେ କରିସାରିଲା ପରେ ବୋଉ ପାଣି ଛଡ଼େଇକିନା ମୁଣ୍ଡିଆ ମାରୁଛନ୍ତି। ଦେଖ, ମାନେ ଗାଁରେ ରହିଲେ ମାନେ ତ ଏଇସବୁ ଜିନିଷ ପାଳନ କରିବା ପାଇଁ ପଡ଼ିଥାଏ ଏବଂ ବାହାରେ ରହିଲେ ଏସବୁ ଜିନିଷକୁ ମିସ୍ କରିବା ପାଇଁ ମଧ୍ୟ ପଡ଼ିଥାଏ। ସବୁ ପର୍ବପର୍ବାଣୀ, ମାନେ ଓଡ଼ିଆ ଘର ତ 12 ମାସରେ 13 ପର୍ବ ମଧ୍ୟ। ତ ଏଇଟା ବି ଗୋଟିଏ ଓଷା ଏବଂ ପର୍ବ ମଧ୍ୟ। ମଜା ବି ଲାଗୁଛି, ଖୁସି ବି ଲାଗୁଛି, ଯେହେତୁ ମୁଁ ଗାଁରେ ବର୍ତ୍ତମାନ ଅଛି, ଯାଇନି ମାଣବସା ପାଇଁ। ତାପରେ ଆମର ସରିଗଲା, ଆମ ପଡ଼ିଶା ଘରେ ମଧ୍ୟ ତାଙ୍କର ମଧ୍ୟ ପୂଜା କରୁଛନ୍ତି। ଅପା କହୁଛନ୍ତି ମୋର ବି ଭିଡ଼ିଓ କରେ, ତ ତାଙ୍କର ମଧ୍ୟ କରିଦେଇଥିଲି, ଆମ ପାଖ ଘର। ତ ପିଲାମାନେ ବି ସବୁ ଏନ୍ଜୟ କରୁଛନ୍ତି, ୱେଟ୍ କରୁଛନ୍ତି ପୂଜା ସରିଲେ ଖାଇବେ ବୋଲି। ଏଇଟା ହିଁ ତ ଗାଁରେ ରହିଲେ ମଜା। କେମିତି ଲାଗୁଛି ମୋ ଭିଡ଼ିଓଟା, ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଏସବୁ ପିଲାମାନେ ନା ସବୁ ଏନ୍ଜୟ ୱେଟ୍ କରୁଛନ୍ତି ଖାଇବା ପାଇଁ। ସବୁ ଆମେ ମିଶିକିନା ଖାଉ। କାହାର କେମିତି ତରକାରୀ ହେଇଛି କହୁଛନ୍ତି ସବୁ ଖାଇକିନା। ରହିଲି, ଜୟ ଜଗନ୍ନାଥ।